ସବୁବେଳେ ନିଜର ନିଆରା ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଆସୁଥିବା ଡାବୁଗାଁ ବିଧାୟକ ଆଜି ଆସି ପହଞ୍ଚିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପାନୀୟ ଜଳ ସମସ୍ୟାକୁ ବୁଝିବା ପାଇଁ ଆଜି ଆସି ପହଞ୍ଚିଛନ୍ତି ଭୀମାସାହିରେ ପହଞ୍ଚିଛନ୍ତି ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମାନ୍ୟବର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସାର୍ ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଯେଉଁ ଦୀର୍ଘ ଦିନର ଏଇ ଯେଉଁ ପାନୀୟ ଜଳ ସମସ୍ୟା ରହିଥିଲା ଭୀମାସାହିର ଆପଣ ଆଜି ଆସି ପହଞ୍ଚିଛନ୍ତି ବିଷୟରେ ଆପଣ କ'ଣ କହିବେ ଦେଖନ୍ତୁ ବହୁତ ଦିନର ଯେଉଁ ସମସ୍ୟା ଥିଲା ଆମର ପାପଡ଼ାହାଣ୍ଡି ଅନ୍ତର୍ଗତ ଭୀମାସାହିରେ ମୋତେ ଆମର ଏଇ ସାହିର ମାଆ ଭଉଣୀମାନେ ସମସ୍ତେ ମୋତେ ଅନୁରୋଧ କରିଥିଲେ ଆମ ସାହିରେ ଯେହେତୁ ପାନୀୟ ଜଳ ପିଇବା ପାଣିର ବ୍ୟବସ୍ଥା ନାହିଁ ତେଣୁ ଆମେ ଆଜି ଆସିଥିଲୁ ମୁଁ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଡାକିଥିଲି ଜନପ୍ରତିନିଧିମାନଙ୍କୁ ଡାକିଥିଲି ଏବଂ ଆଜି ଆସି ସିଧାସଳଖ ତାଙ୍କ ପାଖରେ ସାହିରେ ପହଞ୍ଚିଥିଲୁ ଏବଂ ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି ଖୁବ୍ ଶୀଘ୍ର ସେମାନେ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ମଧ୍ୟ ସାଙ୍କ୍ସନ୍ କରିଦେଇଛୁ ଏଇ ସପ୍ତାହକ ଭିତରେ ସମସ୍ତ ଭୀମା ସାହିରେ ପାଣିର ବ୍ୟବସ୍ଥା କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା ଏବଂ ସେମାନେ ସମସ୍ତେ ଆଜି ସେଥିପାଇଁ ଖୁସି ହେଲେ ନିହାତି ଭାବରେ ଆଜ୍ଞା ଆଉ ଗୋଟେ ବଡ଼ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆପଣଙ୍କ ବିଧାୟକ ଯେତେବେଳେ ଅଛନ୍ତି ଏଇ ଅଞ୍ଚଳରେ ପ୍ରଥମଥର ପାଇଁ ଆପଣ ବିଧାୟକ ଭାବରେ ନିର୍ବାଚିତ ହୋଇକି ଡାବୁଗାଁ ଅଞ୍ଚଳରେ ଆସିଥିଲେ ଦୀର୍ଘ ଦିନର ଏମାନଙ୍କର ଯେଉଁ ସମସ୍ୟା ଥିଲା ସେମାନେ ପ୍ରଶାସନିକ ଅଧିକାରୀ ପାଖରେ ପହଞ୍ଚୁଥିଲେ କିଛି ଲୋକପ୍ରତିନିଧିଙ୍କ ପାଖରେ ମଧ୍ୟ ପହଞ୍ଚୁଥିଲେ କିନ୍ତୁ ସେମାନଙ୍କର ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇପାରୁନଥିଲା ଏଭଳି ପରିସ୍ଥିତିରେ ଆପଣ କ'ଣ ଏବେ ପଦକ୍ଷେପ ନେଇଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ କ'ଣ ତାଗିଦ କରିଛନ୍ତି କ'ଣ କହିବେ ସେ ବିଷୟରେ ନିଶ୍ଚିତ ଭାବରେ ଏହା ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଆଜି ସବୁ ବିଭାଗୀୟ ଅଧିକାରୀ ଏବଂ ବିଡ଼ିଓଠୁ ଆରମ୍ଭ କରି ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ଜନପ୍ରତିନିଧି ଅନ୍ୟମାନେ ମଧ୍ୟ ସବୁ ଆସିଥିଲେ ଏଥଙ୍କୁ ଧରିକିରି ଆସିଲା ପରେ ନିଷ୍ପତ୍ତି ନେଲୁ ଯେ ଆସନ୍ତାକାଲି ହିଁ ଆମର ପାଇପ୍ ସବୁ କିଣାଯିବା ପାଇଁ ବ୍ୟବସ୍ଥା ହେଲା ଏବଂ ମଙ୍ଗଳବାର ସୁଦ୍ଧା ଏଠି ପାଣି କମିସନିଂ କରିବାର ବ୍ୟବସ୍ଥା କରାଗଲା ଯଦ୍ୱାରା କି ସମସ୍ତ ଦୀର୍ଘ ଦିନର ଯେଉଁ ତାଙ୍କର ସମସ୍ୟା ଥିଲା ଆଜି ସମାଧାନ ହୋଇପାରିଛି ସେଇଥିପାଇଁ ମୁଁ ସମସ୍ତ ଏଇ ଗାଁବାସୀଙ୍କୁ ବା ସାହିବାସୀଙ୍କୁ ଆମର ଧନ୍ୟବାଦ ଦେଉଛି ସେମାନେ ମୋତେ ଏଇଟା ଅବଗତ କରାଇଥିଲେ ଆଜି ତାର ସମସ୍ୟାର ସମାଧାନ ହୋଇପାରିଛି ଆଉ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଯେଉଁ ଆଜି ମାସ୍କ ବାଣ୍ଟିଛନ୍ତି ମାସ୍କ ପରିଧାନ କରିବା ପାଇଁ ବିଭିନ୍ନ ସଚେତନତାମୂଳକ ଯେଉଁ ଆପଣ ସେମାନଙ୍କୁ କହିଥିଲେ ବୁଝେଇଥିଲେ କିଭଳି ଭାବରେ ମାସ୍କ ପିନ୍ଧିବେ ସାନିଟାଇଜ୍ ୟୁଜ୍ କରିବେ ଏବଂ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏ ବିଷୟରେ ଆପଣ ଆଜି ଯେଉଁ ଆସିକି ବୁଝେଇଥିଲେ ଛୋଟ ଛୋଟ ଛୁଆମାନଙ୍କୁ ମାସ୍କ ବାଣ୍ଟିଥିଲେ ସେ ବିଷୟରେ ଆପଣ କ'ଣ କହିବେ ଦେଖନ୍ତୁ ଆପଣ ସବୁ ଜାଣିଛନ୍ତି ବର୍ତ୍ତମାନ ସାରା ପୃଥିବୀରେ ପୁଣି ଥରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଅନୁରୋଧ କରିଛନ୍ତି ଯେ ସମସ୍ତେ ଜନସାଧାରଣ କିଭଳି ଭାବରେ ଭଲରେ ରହିବେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ ସେଇଥିପାଇଁ ଆମେ ଆୱାରନେସ୍ କରିବା ସାଙ୍ଗେ ସାଙ୍ଗେ ଆଜି ମାସ୍କ ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଅପିଲ୍ କରିଛୁ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତେ ସୋସିଆଲ୍ ଡିଷ୍ଟାନ୍ସ ରକ୍ଷା କରନ୍ତୁ ଏବଂ ବାରମ୍ବାର ସେମାନେ ସାନିଟାଇଜର୍ ବ୍ୟବହାର କରନ୍ତୁ ବା ହାତ ଧୁଅନ୍ତୁ ଏବଂ ଜରୁରୀ ନଥିଲେ ଗାଁରୁ ଘରରୁ ବାହାରକୁ ଯାଆନ୍ତୁ ନାହିଁ ଏବଂ ସମସ୍ତଙ୍କର ଏଇ ଯେଉଁ ନୀତି ନିୟମ କୋଭିଡ଼ରେ ପାଳନ କରି ସବୁ ବ୍ୟବସ୍ଥା କଲେ ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ କରୋନାକୁ ଯେଭଳି ଗତ ବର୍ଷ ହରାଇଥିଲୁ ଏ ବର୍ଷ ମଧ୍ୟ ପୁଣି ଥରେ ହରାଇବା ବୋଲିକରି ଆଜି ଗୋଟେ ମେସେଜ୍ ଦେଲୁ ଏବଂ ସମସ୍ତ ଜନସାଧାରଣଙ୍କୁ ମାସ୍କ ଆଜି ବଣ୍ଟନ କରିଥିଲୁ ନିହାତି ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ଆମ ସହିତ ଯେଉଁ ଡାବୁଗାଁ ବିଧାୟକ ଥିଲେ ଦୀର୍ଘ ଦିନର ଯେଉଁ ସାହି ବାସିନ୍ଦାଙ୍କର ସମସ୍ୟା ଥିଲା ଦୀର୍ଘ ଦିନ ହେବ ସେ ସମସ୍ୟା ସମାଧାନ ହୋଇପାରୁନଥିଲା କିନ୍ତୁ ବର୍ତ୍ତମାନ ଆଜି ଆସିକି ସେ ପହଞ୍ଚିଥିଲେ ନିଜେ ପହଞ୍ଚିଥିଲେ ଏବଂ କିଛି ଅଧିକାରୀଙ୍କୁ ଏ ବିଷୟରେ ତାଗିଦ ମଧ୍ୟ କରିକି ସେମାନଙ୍କୁ ଯାହା ସାହି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କିଭଳି ଭାବରେ ସେମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ ଏବଂ ଆଉ ଗୋଟେ ଯେଉଁ ଛୋଟ ଛୋଟ ଛୁଆଙ୍କୁ ଏବଂ ସାହି ବାସିନ୍ଦାଙ୍କୁ ମାସ୍କ ବାଣ୍ଟିଛନ୍ତି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ସଚେତନତା କରାଇଛନ୍ତି ସାନିଟାଇଜ୍ ୟୁଜ୍ କରିବା ପାଇଁ ଯେଉଁ ସବୁବେଳେ ନିଜର ନିଆରା କାର୍ଯ୍ୟଶୈଳୀରେ ନିଜର ଯେଉଁ ଚର୍ଚ୍ଚାରେ ରହିଆସୁଥିବା ଡାବୁଗାଁ ବିଧାୟକ ଆଜି ଯେଉଁ ଆସିକି ପହଞ୍ଚିଥିଲେ ଭୀମାସାହିସ୍ଥିତ ପହଞ୍ଚିଥିଲେ ବିଭିନ୍ନ କୁନି କୁନି ଛୁଆମାନଙ୍କୁ ମାସ୍କ ବାଣ୍ଟିଥିଲେ ଏବଂ ସାହିର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ପହଞ୍ଚିଥିଲେ ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ ଅର୍ଗସ୍ ନ୍ୟୁଜ୍